ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବଜାର ଦାସ ସାହିର ଜଣେ ଯୁବକଙ୍କୁ କୌଣସି କାରଣରୁ ତାରମରା ଗ୍ରାମରେ ଅନ୍ୟ କିଛି ଯୁବକଙ୍କ ନିସ୍ତୁକ ମାଡ଼ ପରେ ଆକ୍ରମଣର ଶିକାର ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ଜଣକୁ ଆଣି ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ତେବେ ଘଟଣାରୁ ପ୍ରକାଶ ଯେ ଠାକୁରମୁଣ୍ଡା ଦାସ ସାହିର ଦୁର୍ଯ୍ୟୋଧନ ବାହୁବଳେନ୍ଦ୍ରଙ୍କ ପୁଅ ସନ୍ତୋଷ ସନ୍ଧ୍ୟା ସମୟରେ ତାଙ୍କ ସାଙ୍ଗ ତରମରା ଗ୍ରାମର ବୀରେନ୍ଦ୍ର ବେହେରାଙ୍କ ଘରକୁ ବୁଲିବାକୁ ଯାଇଥିଲେ। ସାଙ୍ଗରେ ଯାଇଥିଲେ ତାଙ୍କ କାକା ପୁଅ ଗୁରୁଚରଣ ବାହୁବଳେନ୍ଦ୍ର। ଉଭୟ ବୀରେନ୍ଦ୍ରଙ୍କ ପାଖରେ ପହଞ୍ଚିବା ପରେ ମିଳିମିଶି ପତ୍ରତୋଳା ସାହିକୁ ବାଇକ୍ ଯୋଗେ ଯାଇଥିଲେ। ସେଠାରୁ ଫେରି ସେମାନେ ତାରମରା ଗ୍ରାମର ହୁଡ଼ି ସାହିକୁ ଯାଇ ସେଠାରୁ ଫେରି ରାତି ପ୍ରାୟ 7ଟା ପରେ ଗାଁ ଛକରୁ ଠାକୁରମୁଣ୍ଡାକୁ ଫେରିଯିବାକୁ ସେମାନଙ୍କୁ କହି ନିଜ ଘରକୁ ଫେରି ଯାଇଥିଲା ବୀରେନ୍ଦ୍ର। ବୀରେନ୍ଦ୍ର ଯିବା ପରେ ସନ୍ତୋଷ ଏବଂ ସ୍ଥାନୀୟ ପିଲାମାନଙ୍କ ସହ କୌଣସି କାରଣରୁ ଗଣ୍ଡଗୋଳ ହୋଇଥିଲା, ଫଳରେ ସ୍ଥାନୀୟ ପିଲାମାନେ ସନ୍ତୋଷଙ୍କୁ ମାଡ଼ ଦେଇଥିବା ଅଭିଯୋଗ ହୋଇଛି। ଗଣ୍ଡଗୋଳ ଖବର ପାଇ ତାଙ୍କ ପରିବାର ଲୋକେ ଅଟୋ ଯୋଗେ ତାରମରା ଯାଇ ଆହତ ଅବସ୍ଥାରେ ସନ୍ତୋଷଙ୍କୁ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରାତି ପ୍ରାୟ 11ଟା ବେଳେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ମାତ୍ର ସ୍ଥିତି ଗୁରୁତର ଥିବାରୁ ସନ୍ତୋଷଙ୍କୁ କରଜିଆ ଉପଖଣ୍ଡ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। କରଜିଆ ପହଞ୍ଚିବା ପୂର୍ବରୁ ରାସ୍ତାରେ ସକାଳ ପ୍ରାୟ 9ଟା ସମୟରେ ସନ୍ତୋଷଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। କରଜିଆ ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁ ପରେ ପରିବାର ପକ୍ଷରୁ ଠାକୁରମୁଣ୍ଡା ଥାନାରେ ରାତିରେ ଲିଖିତ ଅଭିଯୋଗ କରିଥିଲେ। ଶବକୁ କରଞ୍ଜିଆଠାରେ ବ୍ୟବଚ୍ଛେଦ ପରେ ଅଣାଯାଇଥିଲା। ଶବ ଆଣିବା ପରେ ଠାକୁରମୁଣ୍ଡା ହନୁମାନ ଛକରେ ଶବ ଗାଡ଼ିକୁ ରଖି ସମସ୍ତ ଦୋଷୀଙ୍କୁ ଗିରଫ ଦାବିରେ ଗ୍ରାମବାସୀମାନେ ପ୍ରାୟ 1 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ। ପୋଲିସ ଘଟଣାକୁ ଯାଇ ଅବରୋଧ ଗ୍ରାମବାସୀମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ପୋଲିସ ଏହି ଘଟଣାରେ ସାଇଣ୍ଟିଫିକ୍ ଟିମ୍କୁ ସାଙ୍ଗରେ ନେଇ ତଦନ୍ତ ଆରମ୍ଭ କରିଛି। ପୋଲିସ ସନ୍ତୋଷର ବନ୍ଧୁ ବୀରେନ୍ଦ୍ରଙ୍କୁ ଅଟକ ରଖି ଆସାମୀଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି। ଖୁବ୍ ଶୀଘ୍ର ଆସାମୀ ଧରା ପଡ଼ିବେ ବୋଲି ପୋଲିସ କହିଛି। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ONA ଖବର।